ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ସମୁଦ୍ର ମଧ୍ୟରେ ଟନ ଟନ ମାଟି ପକାଇ ନିର୍ମାଣ ହେଉଛି ଏହି ନୂଆ ସହର କ'ଣ ରହିବ ସୁବିଧା ଓ କ'ଣ ରହିବ ତା'ର ନେଗେଟିଭ୍ ଇଫେକ୍ଟ ସମୁଦ୍ର ମଧ୍ୟରେ କୋଟି କୋଟି ଟନ ମାଟି ପକାଇ ଡେନମାର୍କ ଏକ ନୂଆ ସହର ତିଆରି କରିବାକୁ ଯାଉଛି ଦେଶର ସାଂସଦ ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି ନୂଆ ସହରରେ ପଇଁତିରିଶ ହଜାର ଲୋକଙ୍କ ରହିବା ପାଇଁ ଘର ମିଳିପାରିବ ଏକ ରିପୋର୍ଟ ଅନୁଯାୟୀ ଏହି ଆଧୁନିକ ସହରର ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ ଏହି କୃତ୍ରିମ ଦୀପର ନିର୍ମାଣ କପେନ୍ ହଗେନ୍ ବନ୍ଦରରୁ ବନ୍ଦରକୁ ସମୁଦ୍ର ପତନ ବୃଦ୍ଧିକୁ ରକ୍ଷା କରିବା ପାଇଁ କରାଯାଉଛି କୁହାଯାଉଛି କି ଲିନେଥୋଲମ୍ ନାମକ ଏହି ବିଶାଳ ଦ୍ୱୀପକୁ ଏକ ରିଙ୍ଗରୋଡ୍ ଓ ଟଲେନ୍ ମେଟ୍ରୋ ଲାଇନ୍ ମାଧ୍ୟମରେ ଡେନ୍ମାର୍କର ରାଜଧାନୀ କପେନଗନ ସହ ଯୋଡ଼ାଯିବ ଯାହାର ଆକାର ଏକ ବର୍ଗ ମାଇଲ୍ ଅର୍ଥାତ୍ ଦୁଇ ଦଶମିକ ଛଅ ବର୍ଗ କିଲୋମିଟର ହେବ ଯଦି ସବୁ ଠିକ୍ ହୁଏ ତେବେ ଏହି ପ୍ରକଳ୍ପର କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ ସମୁଦ୍ରରେ ଆରମ୍ଭ ହେବାକୁ ଥିବା ଏହି ପ୍ରକଳ୍ପ ବିଷୟରେ ପରିବେଶ ଭିତ୍ତିଙ୍କ ଭିନ୍ନମତ ଦେଇଛନ୍ତି ଏହାର ନିର୍ମାଣ ସମ୍ଭାବ୍ୟ ପ୍ରଭାବକୁ ନେଇ ସେମାନେ ଚିନ୍ତିତ କୁହାଯାଏ ତାଙ୍କୁ ମଧ୍ୟ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ବିଶ୍ୱାସ କରାଯାଏ ଏଥିସହିତ ଏହି ପ୍ରକଳ୍ପ ସମ୍ବନ୍ଧୀୟ ସୁରକ୍ଷାମାନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି ନିଶ୍ଚିତ ଭାବରେ आमेपार कारण जो समुद्रों को समुद्र मध्यि दी को टन माटी डेनमार्क डेनमर्क नुवा सहरी गरु परिवेशभि सिए मे सूची इफेक्ट पडिपे किन यसबु म बानमर्क चेष्टा नुवा सहरी गरेर जोडि पैँतिस हजार लोकर रहेछ घर मिले पारेको आपन को ए कथा केतेदूर ठीक लाग निश्चित भावर कमेंट कमेन्ट बक्से कमेन्ट गरुसी डेली नपडेट पाइडिया विद्यालय च्यानेल् सब्सक्राइब्क जमा भुलु नै रह नमस्कार